ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମଃ ଭଗବତେ ଗୁରୁଶ୍ଵରାୟ। ପୂଜ୍ୟ ଆତ୍ମା, ଆପଣମାନଙ୍କୁ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଶିରଟା ପ୍ରଣାମ କରୁଛି ମଧୁମ ଦୟାନିଧି। ଆସନ୍ତୁ, ଆଜି ଶୁଣିବା ଆଧ୍ୟାତ୍ମିକ ଆଲୋଚନା, ଜୀବନ ଗଣିତ ସାରଣୀ ନବମ। ଆଜି ଆପଣମାନଙ୍କୁ ଭାରି ଉପାଦେୟ କଥାଟି କହି ଶୁଣେଇବି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା। ତେବେ ଆଜି ମଧ୍ୟ ସେଇ ଗୋଟେ ଶ୍ଳୋକ ଭିତରୁ ଆରମ୍ଭ କରିବି ମୋର କଥାବସ୍ତୁଟି। ଶ୍ଳୋକଟି ଏମିତି ଆଜ୍ଞା, ଇନ୍ଦ୍ରିୟେଷୁ ଦଶସ୍ୱେଦ ପ୍ରଧାନେସ୍ୱ ତଥେନ୍ଦ୍ରିୟ ଜିହ୍ୱା ପ୍ରସ୍ତୁତି ସଜ୍ଞୁ ଚା ଓ ଆହ୍ରଂ ଜିହ୍ୱା ବିବେକତା। ଏଇ ଶ୍ଳୋକଟି ଭିତରୁ ଆଜି ମୁଁ କଥାବସ୍ତୁ ଆରମ୍ଭ କରିବି। ଶ୍ଳୋକଟିର ଅର୍ଥ ଆଜ୍ଞା କଣ? ପଣ୍ଡିତ ମାନେ, ଆପଣମାନେ, ଗୋଟେ ଗାଁ ଗହଳିଆ କଥା ଆଜି କହିବି, କ୍ଷମା କରିଦେବେ ଆଜ୍ଞା। ଆଜି ବି ଗାଁ ଗହଳିରେ କହନ୍ତି, ଦୁଇ ମାଇପର ଘଇତା, ତବୁ ତ ଖାଇବୁ କି ତୁରାଣୀ ଖାଇବୁ, ବେଳ ଥାଉ ଥାଉ କହିତା। କଣ ବା ବୁଝେଇବି ଆଜ୍ଞା? ଯୋଉ ପତିର ଦୁଇଟି ସ୍ତ୍ରୀ ଥିବ ନା, ସେ ଭାବୁଥିବ ମୋର ଦି ଜଣ ସ୍ତ୍ରୀ ଅଛନ୍ତି ମାନେ ଭଲ କି ମତେ ଗଣ୍ଡେ ଖାଇବାକୁ ମିଳିବ। କିନ୍ତୁ ଆଜ୍ଞା, ପ୍ରକୃତରେ ତା କେବେ ହେଇନଥାଏ। କାରଣ ଗୋଟେ ସ୍ତ୍ରୀ ଭାବୁଥିବ ସିଏ ତାର ଭାରି ଗେଲି ହଉଛି, ସିଏ ତାର ସବୁ କଥା ବୁଝିବ। ଆର ସ୍ତ୍ରୀଟି ଭାବୁଥିବ ସିଏ ତ ମୂଳରୁ ଅଛି, ତାର ବୁଝିବା କଥା ବୁଝିବ, ମୋର ଟିକେ ଯୌବନ ଅଛି, ମୁଁ ଭୋଗ କରେ। ଯାହାର ଫଳସ୍ୱରୂପ ପତିଦେବ ଆଜ୍ଞା ଖାଇବାକୁ ଗଣ୍ଡେ ପାଆନ୍ତିନି ଭଲ କି। ଏ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି ଆଜ୍ଞା? ଆମ ଶରୀର ଭିତରର ଟିକେ ତତ୍ତ୍ୱ ଦର୍ଶନ ଭିତରକୁ ଯିବି। ଆମ ଶରୀରରେ ବି ଆଜ୍ଞା ଏ ଦୁଇ ମାଇପ ବାଲା ଆଜ୍ଞା ଦିଟା ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଶରୀର ଯୋଉ ସୂକ୍ଷ୍ମ ଦେହଟି ଅଛି, ହୁଏତ ଆପଣମାନେ ଶାସ୍ତ୍ରରେ ପଢିଥିବେ, ଅନୁଭବ ଯିଏ କରିଥିବେ ସେ ଜାଣିଥିବେ ଯେ ଆମର ଯେତେ ସବୁ କାର୍ଯ୍ୟକ୍ରମ ସବୁ ହଉଛି, ପାଞ୍ଚ ଜଣ ଲୋକ କରନ୍ତି। ଆଉ ଯେତେ ସବୁ ଜ୍ଞାନ ଚର୍ଚ୍ଚା ହଉଛି, ତାକୁ ପାଞ୍ଚ ଜଣ ଲୋକ କରନ୍ତି। ଇଏ 10 ଜଣ ଲୋକ ଥୟ ହେଇକି ଅଛନ୍ତି ୟା ଭିତରେ। ତାକୁ ଆମେ କହୁ କଣ ନା ଇନ୍ଦ୍ରିୟ। କର୍ମେନ୍ଦ୍ରିୟ ହଉଛି ପାଞ୍ଚ ଆଉ ଜ୍ଞାନେନ୍ଦ୍ରିୟ ହଉଛି ପାଞ୍ଚ। ଇଏ ଦିଟି ଇନ୍ଦ୍ରିୟକୁ ତାକୁ ଭାରସାମ୍ୟ ରକ୍ଷା କରିବା ବାଲା ତାର ମାଲିକ ଜଣେ ଅଛି। ସିଏ ହଉଛି କିଏ ନା ୟା ମନ। ପାଞ୍ଚଟି ଅବସ୍ଥାକୁ ଯାଇ ଏ ପାଞ୍ଚ ପାଞ୍ଚ ଇନ୍ଦ୍ରିୟକୁ ସିଏ ନିୟନ୍ତ୍ରଣ କରୁଛି। ଇନ୍ଦ୍ରିୟାଣାଂ ମନଂ ନାଥ। ଅତଏବ 10 ଇନ୍ଦ୍ରିୟ ମଧ୍ୟରେ ମନ ଇନ୍ଦ୍ରିୟଟା ହଉଛି ନାଥ ବା ସ୍ୱାମୀ। ଅତଏବ ଏ ଯୋଉ 10ଟା ଇନ୍ଦ୍ରିୟ ଅଛି, ଏ 10 ଗୋଟି ଇନ୍ଦ୍ରିୟ ଭିତରେ ଆପଣଙ୍କୁ ଆଜି ମୁଁ ଏ ଦି ମାଇପ ବାଲା ଇନ୍ଦ୍ରିୟ ଦିଟାର କଥା ଆଲୋଚନା କରିବି। କୋଉ ସେ ଦିଟି ମାଇପ ବାଲା ଅଛନ୍ତି ଇନ୍ଦ୍ରିୟ? ଆପଣମାନେ ଦେଖିବେ, ଦୁଇଟି ଇନ୍ଦ୍ରିୟ, ଗୋଟିଏ ହଉଛି ଜିହ୍ୱା, ଗୋଟିଏ ହଉଛି ଆଜ୍ଞା ଯୌନେନ୍ଦ୍ରିୟ। ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଆପଣ ଦେଖନ୍ତୁ ଏ ଦିଟି ଇନ୍ଦ୍ରିୟ। ଭୀମ ଭୋଇ କହିଲେ, ଜିହ୍ୱାକୁ ଜିଣିଲେ ଇନ୍ଦ୍ରିକୁ ଜିଣିବୁ, ଜିଣିବୁ ବିଶ୍ୱ ସକଳ। ଲିଙ୍ଗ ଜିଣି ଅଛି ସଂସାରେ ଯେ ଜନ, ତା ପାଇଁ ସଂସାର ନିଶ୍ଚୟ କାରଣ। ଅତଏବ ଲିଙ୍ଗକୁ ଯିଏ ଜିଣିଛି, ଜିହ୍ୱାକୁ ଯିଏ ଜିଣିଛି, ସେ କାରଣ ହେଇଗଲା। ଆଉ ଅଧିକ ଆଜ୍ଞା ଜିଣିବା ଦରକାର ନାହିଁ। 10ଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ନାହିଁ। ଦିଟା ଇନ୍ଦ୍ରିୟକୁ ଯଦି କଣ୍ଟ୍ରୋଲ କରିଦେଲେ ହେଇଯିବ। କାରଣ କଣ ନା ଏ ଦି ମାଇପ ବାଲା ଜିହ୍ୱା ଇନ୍ଦ୍ରିୟ ଦିଟା କାମ କରୁଛି, ଯୌନେନ୍ଦ୍ରିୟ ବି ଦିଟି କାମ କରୁଛି। ବଚନ ଭାବକୁ ପ୍ରକାଶ କଲା ବେଳେ ଜିହ୍ୱା ଇନ୍ଦ୍ରିୟ ଗୋଟେ ପ୍ରକାର କାମ କରୁଛି। ଖାଦ୍ୟକୁ ଲାଳେଇକି ଭିତରକୁ ପୁରେଇଲା ବେଳେ ସେଇ ଇନ୍ଦ୍ରିୟ ଆଉ ଗୋଟେ କାମ କରୁଛି। ଯୌନେନ୍ଦ୍ରିୟ ଯୋଉଠି ସନ୍ତାନ ସନ୍ତତି ସମ୍ଭବ କଲା ବେଳେ ସେ କାର୍ଯ୍ୟକାରୀ ହଉଛି, ସେତେବେଳେ ମଧ୍ୟ ପରିସ୍ରା ନିର୍ଗତ କରିବାରେ ସେ କାର୍ଯ୍ୟକାରୀ ହଉଛି। ଆପଣମାନେ ଦେଖନ୍ତୁ, ଏ ଦୁଇଟି ଇନ୍ଦ୍ରିୟ ହଉଛନ୍ତି ସବୁଠୁ ଖେଚଡ଼ ଇନ୍ଦ୍ରିୟ। କାରଣ ଯୋଉମାନେ ଆଜ୍ଞା ଡବଲ ବାଲା ନା, ଯୋଉମାନେ ଆଜ୍ଞା ଦିଟା କାମ କରିବା ବାଲା ନା, ସେମାନେ ଆଜ୍ଞା ସବୁବେଳେ ଖେଚଡ଼। ତାଙ୍କୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। କାରଣ ଆପଣ ଦେଖିବେ, ଜଣେ ଦିଟା କାମ କରୁଥିବ, ଗୋଟେ କାମକୁ ତାକୁ ରୋକି ଦେଇ ସାରିଲେ ଆପଣ ଆଉ ଗୋଟେ କାମକୁ ରୋକି ପାରିବେନି। ତେଣୁ ଦିଟି କାମ କରୁଥିବା ଇନ୍ଦ୍ରିୟ ସଦାବେଳେ ଆଜ୍ଞା ଆମକୁ ଅଡୁଆରେ ହିଁ ପକେଇଥାନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆମ ଶାସ୍ତ୍ର କଣ କହନ୍ତି ନା, ଜିହ୍ୱା ଇନ୍ଦ୍ରିୟର ହେଲେ ତତ୍ପର, ହୋଇଯାଏ ସ୍ୱାସ୍ଥ୍ୟ ହାନି। ଯଦି ଜିହ୍ୱା ଇନ୍ଦ୍ରିୟଟା ଯଦି ତତ୍ପର ହେଇଯିବ, ତେବେ ହୁଏ କଣ ନା ସ୍ୱାସ୍ଥ୍ୟ ହାନି ହୁଏ। ଜିହ୍ୱାକୁ ଜିଣିଲେ କାମ କ୍ରୋଧ ରିପୁ ଆପଣେ ହୁଅନ୍ତି ତୁନି। ଯଦି ଆପଣ ଜିହ୍ୱାକୁ ଜିଣିଦେବେ, କାମ କ୍ରୋଧ ରୂପକ ଯୋଉ ରିପୁ ବା ଶତ୍ରୁ ଅଛନ୍ତି, ଏମାନେ ଆପଣା ଛାଏଁ ରୋକି ହେଇଯିବେ। ତେଣୁ ଜିହ୍ୱା ଇନ୍ଦ୍ରିୟ କାମ ଆଜ୍ଞା କେତେ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ହାନି। ଆପଣମାନେ ଚିନ୍ତା କରୁଥିବେ, ଏ ଜିହ୍ୱା ଇନ୍ଦ୍ରିୟ ଦ୍ୱାରା କେମିତି ଗୋଟେ ସ୍ୱାସ୍ଥ୍ୟ ହାନି ହବ? ସାର୍ କହୁଛନ୍ତି, ଜିହ୍ୱା ଇନ୍ଦ୍ରିୟ ଦ୍ୱାରା ସ୍ୱାସ୍ଥ୍ୟ ହାନି ହବାର କାରଣ କଣ ଅଛି? ଦେହ କାହିଁକି ଦୁର୍ବଳ ହେଇ ପଡିବ ଜିହ୍ୱା ଇନ୍ଦ୍ରିୟ ଦ୍ୱାରା? ଭାରି ସୁନ୍ଦର କଥାଟା ଆଜ୍ଞା ଏଇଠି ଦେଖନ୍ତୁ। ମାନେ ଯଦି ଆପଣ ଜିହ୍ୱା ଇନ୍ଦ୍ରିୟ ଦ୍ୱାରା ସ୍ୱାସ୍ଥ୍ୟ ହାନି ହବ କେମିତି ନା, ଜିହ୍ୱା ଇନ୍ଦ୍ରିୟ ଯେହେତୁ ଖାଦ୍ୟ ଆପଣଙ୍କର ଗ୍ରହଣ କରୁଛି। ଆଜି ଆପଣଙ୍କୁ କେବଳ ଗୋଟିଏ କଥା କହିବି, ଯୌନେନ୍ଦ୍ରିୟ କଥାଟା ମୁଁ ଆଉ ଗୋଟେ ଏପିସୋଡରେ କହିବି। ଜିହ୍ୱା ଇନ୍ଦ୍ରିୟ, ଆପଣମାନେ ଦେଖନ୍ତୁ, ଜିହ୍ୱା ଯୋଉ ଖାଦ୍ୟ ଗ୍ରହଣ କରେ, ଏ ଖାଦ୍ୟ ଗ୍ରହଣ କରେ, ଯଦି ଠିକ ଖାଦ୍ୟ ନ ଖାଇପାରିବା, ଆମେ ରୋଗାକ୍ରାନ୍ତ ହେଇଯିବା, ଦୁର୍ବଳ ହେଇ ପଡ଼ିବା। ଭାରି ବଢିଆ କଥା। ଆପଣ ସ୍ୱର୍ଗ ବୈଦ୍ୟ ଯୋଉ ଧନନ୍ତରୀ କାହାଣୀ ଗୋଟେ ଅଛି, ସ୍ୱର୍ଗ ବୈଦ୍ୟ ଧନନ୍ତରୀ ଗୋଟେ ପକ୍ଷୀ ରୂପ ଧାରଣ କରି ଶାସ୍ତ୍ରରେ ଏ ବାଣଭଟ୍ଟକୁ ଉପଦେଶ ଦେବା ଅର୍ଥରେ କି ଥରେ ଆସିଥିଲେ କାଶୀଘାଟକୁ। ଆଉ କାଶୀଘାଟରେ ସେ ଗୋଟେ ପ୍ରଶ୍ନ କଲେ ଯେ କୁହ ନିରୋଗ, ଯେ ରୋଗାକ୍ରାନ୍ତ କିଏ ନୁହେଁ? ସେଇଠି ଉତ୍ତରରେ ଗୋଟେ ଆଜ୍ଞା ଆସିଥିଲା ଯେ କିଏ ଆମେ ନିରୋଗ ବୋଲି କହିବା ନା, ଯିଏ ମିତଭୁକ୍, ହିତଭୁକ୍, ଋତୁଭୁକ୍। ଏଇ ଜିନିଷଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ଜୀବନରେ ଆପଣଙ୍କର ସବୁଠୁ ବଡ କାମରେ ଏଇଟା ଆସିବ। ଗୋଟେ ହଉଛି ମିତଭୁକ୍, ଗୋଟେ ହଉଛି ଋତୁଭୁକ୍, ଗୋଟେ ହଉଛି ହିତଭୁକ୍। ୟା ମାନେ କଣ? ଏ ତିନି ପ୍ରକାର ଖାଦ୍ୟ ଗ୍ରହଣ କରୁଥିବା ପ୍ରାଣୀ ହଉଛନ୍ତି ସଂସାରରେ ନିରୋଗ। ଏଇ ତିନି ପ୍ରକାର ଖାଦ୍ୟ, ଗୋଟେ ହଉଛି ମିତଭୁକ୍, ଗୋଟେ ହଉଛି ଋତୁଭୁକ୍, ଆଉ ଗୋଟେ ହଉଛି ହିତଭୁକ୍। ମିତଭୁକ୍ କଣ? ମିତ ଖାଦ୍ୟଟା କଣ? ଆପଣମାନେ ଦେଖନ୍ତୁ, ଆଜିକାଲି କୋଉଠି ଗୋଟେ ଯଦି ବିବାହ ବା କୋଉଠି ଗୋଟେ କାହାର ଯଦି ଆମନ୍ତ୍ରଣରେ ନିମନ୍ତ୍ରଣରେ ଆପଣ ଯାଇଥିବେ, ଯାହା ଖାଦ୍ୟ ପାଇଗଲେ ଆପଣ ଢୁକିଦେଲେ ଭିତରକୁ। ସେ ଖାଦ୍ୟଟି ଆପଣଙ୍କ ପେଟ ପାଇଁ ହେଇଥାଉ ବା ନ ହେଇଥାଉ, ଆପଣ ପୁରା ପେଟ ପୁରା ମାରିଦେଲେ। ପେଟ ପୁରା ଖାଦ୍ୟ ଖାଇଦେଲେ ଆପଣଙ୍କ ଦେହ ଖରାପ ହବ କି ନାହିଁ? ତେଣୁ ଆପଣ କେତିକି ଖାଦ୍ୟ ଖାଇବା ଦରକାର, ସେତିକି ଖାଦ୍ୟକୁ ଚିହ୍ନିକି ଖାଇବା, ସେଇଟା ହଉଛି ଆଜ୍ଞା ଜିହ୍ୱା ଲାଳସାକୁ ଆପଣ ସେଇଠି ଟିକେ ଦ୍ରବୀଭୂତ କରିବେ, ଅଳ୍ପ ଖାଦ୍ୟ ଆହାର କରିବେ, ସେଇଟା ହଉଛି ଆଜ୍ଞା ମିତଭୁକ୍ ଖାଦ୍ୟ। ଆଉ ଋତୁଭୁକ୍ ଖାଦ୍ୟ କଣ? ଆପଣମାନେ ଦେଖନ୍ତୁ, ଋତୁଭୁକ୍ ଖାଦ୍ୟ ହଉଛି ଋତୁ ଅନୁଯାୟୀ ଯୋଉ ଖାଦ୍ୟଟି ଆପଣଙ୍କ ପାଖକୁ ଆସେ। ଆଜି ଆମେ ଗୋଟେ ବିଲାତି ବାଇଗଣ ଖାଉଛେ, ସେ କେବେ ଫଳିଥିଲା? ଆପେଲ ଖାଉଛେ, କେବେ ଫଳିଥିଲା? ଆମେ ଫୁଲକୋବି ଖାଉଛେ, କେବେ ଫଳିଥିଲା? ଆଜି ଆମେ ଯୋଉ ପ୍ରକାର ସବୁ ପ୍ୟାକେଟ ଖାଦ୍ୟ ସବୁ ଖାଉଛେ, ସେ ସବୁ ଆଜ୍ଞା ଋତୁଭୁକ୍ ଖାଦ୍ୟ ନୁହେଁ। ଋତୁ ଅନୁଯାୟୀ ଯୋଉ ଖାଦ୍ୟଟି ଫଳେ, ତାକୁ ଯଦି କେହି ଗ୍ରହଣ କରେ, ଆଜ୍ଞା ମୁଁ ଏପଟ ସେପଟ କଥା କହୁନି। ଆପଣ ଦେଖନ୍ତୁ, ୟୁଟ୍ୟୁବ ମାରିଦେବେ ଆପଣ ହୁଞ୍ଜା ଜନଜାତି। ଇଏ ହୁଞ୍ଜା ଜନଜାତି ଦେଖିବେ, ହଜାର ହଜାର ଲୋକ ଅଛନ୍ତି। ସେମାନଙ୍କର ମଧ୍ୟ 80 ବର୍ଷ, 70 ବର୍ଷର ଝିଅଟି ଗୋଟେ ଯୁବତୀ ଝିଅ ଭଳିଆ ଦେଖାଯାଉଛି। ଇଏ ଆଜି ବି ଦେଖାଯାଉଛି। ଆପଣ ଯାଆନ୍ତୁ ପାକିସ୍ତାନ ବର୍ଡର, ହୁଞ୍ଜା ଜନଜାତି ଦେଖନ୍ତୁ, ବା ଆପଣ ଯଦି ଟିଭିରେ ଆପଣ ଯଦି ନେଟ୍ ମାରିକି ଦେଖିବେ ବି, ହୁଞ୍ଜା ଜନଜାତିରେ 40 ବର୍ଷ, 50 ବର୍ଷର ଝିଅ, ସିଏ ଆଜି ଗୋଟେ ଯୁବତୀ ଝିଅ ଭଳିଆ ଦେଖାଯାଉଛି। ତାର କାରଣ କଣ ନା, ଏଇ ଋତୁଭୁକ୍ ଖାଦ୍ୟ ଗ୍ରହଣ। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ସେମାନେ ଋତୁ ଅନୁଯାୟୀ ନିଜେ ଚାଷ କରନ୍ତି ଆଉ ସେମାନେ ଜୈବିକ ସାର ଦ୍ୱାରା ଯୋଉ ପ୍ରସ୍ତୁତ କରନ୍ତି, ସେଇ ଖାଦ୍ୟକୁ ଖାଇବା ଦ୍ୱାରା ତାଙ୍କ ବୟସକୁ ସେମାନେ କମେଇ ପାରିଛନ୍ତି। ତେଣୁ ଋତୁଭୁକ୍ ଖାଦ୍ୟ ନିତ୍ୟାନ୍ତ ଗ୍ରହଣ କରିବା ଉଚିତ। ଆଉ ଗୋଟେ ହଉଛି ହିତଭୁକ୍ ଖାଦ୍ୟ। ହିତଭୁକ୍ ଖାଦ୍ୟ କଣ ନା, ଆମ ପାଇଁ ଯୋଉଟା ହିତ ହବ ଆମ ଶରୀରରେ। ଗୋଟେ ରୋଗୀ ପାଇଁ, ଗୋଟେ ଡାଇବେଟିସ୍ ରୋଗୀ ମିଠା ଖାଇଦବ, ତେଣୁ ଆମ କ୍ଷତି ନିଶ୍ଚିତ ଆମ ଦେହରେ ପହଞ୍ଚେଇବ। ଆଜ୍ଞା ଏଇଟା ବଡ କଥା ନୁହଁ ମାଳିକା। ଆପଣ ଦେଖନ୍ତୁ, ଆଜିକାଲି ଯୋଉ ଖାଦ୍ୟ ଗ୍ରହଣ କରୁଛନ୍ତି, ଯୋଉ ମେଦ ଖାଦ୍ୟ ଖାଉନାହାନ୍ତି ଆଜ୍ଞା, ଆମ ଶରୀରରେ ଯୋଉ ଖାଦ୍ୟ ଗ୍ରହଣ ହବ। ଗୋଟେ ଗାଈଟା ଆପଣ ଦେଖନ୍ତୁ, ଗୋଟେ ଗାଈଟାକୁ ଆପଣ ଦେଖିବେ, ତୋରାଣୀ ହାଣ୍ଡିରେ ଯଦି ଖଣ୍ଡେ ମାଂସ ପକେଇଦେବେ, ସେ କଣ ସେ ମାଂସଟା ଖାଇବ? She knows what is their food. ସେ ଭଲ କି ଜାଣିଛି ତା ଖାଦ୍ୟଟା କୋଉଟା। କିନ୍ତୁ ଆଜ୍ଞା। ମଣିଷଟା ଦିବ୍ୟ ଜ୍ଞାନୀ ହେଇକି ଜାଣିପାରୁନି ତା ଖାଦ୍ୟଟା କଣ, ତାର କୋଉ ହିତଭୋଗଟା କଣ, ତା ପାଇଁ କୋଉଟା ହିତ ହବ, ସେ କଥା ଚିନ୍ତା କରୁନି। ମାଳିକା ଆପଣ ଦେଖନ୍ତୁ, 500-600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ, "ଅମେଦ ଆହାର ଗିଳି କୌତୁକେ ନାଚିବେ, ବାହାପିଆ କଥା କହି ବାହାଦୁରି ନେବେ।" ଅମେଦ ଆହାର ଗିଳି କୌତୁକେ ନାଚିବେ। ଯୋଉ ଖାଦ୍ୟ ଆଜ୍ଞା ମେଦ ହବନି ଆମର, ହଜମ ହବନି ଆମର। ଆଜ୍ଞା, ଖାଦ୍ୟ ଯଦି ହଜମ ନ ହବ, ସେ କଣ ଆଜ୍ଞା ଖାଦ୍ୟ? ଆପଣ ଚିନ୍ତା କଲେ ସେଇଟା କଣ ବିଷ ହେଇଯିବନି? ହେଁ, ଅନଭ୍ୟାସେ ବିଷମ ବିଦ୍ୟା, ଅଜୀର୍ଣ୍ଣ ଭୋଜନ ବିଷମ, ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ। ଏ କଥା ପରା ଶାସ୍ତ୍ର କହିଛି। ଅଭ୍ୟାସ ନ କଲେ ବିଦ୍ୟା ହେଇଯାଏ ବିଷ, ଅଜୀର୍ଣ୍ଣ ନହେଲେ ଖାଦ୍ୟ ହେଇଯାଏ ବିଷ। ବହୁ କୁଟୁମ୍ବୀ ପରିବାର ଯଦି ଆପଣ ହେଇଯିବ, ଯଦି ଅର୍ଥନୈତିକ, ସିଏ ଆପଣ ବିଷ ହେଇଯିବ। ଯଦି ଗୋଟିଏ ଆପଣ ଦେଖନ୍ତୁ, ଯଦି ଗୋଟେ ବୁଢା ବର ସହିତ ଯଦି ଗୋଟେ ଯୁବତୀ ଝିଅ, ସିଏ ତା ପାଇଁ ବିଷ ହେଇଯାଏ। ଅନଭ୍ୟାସ ବିଷମ ବିଦ୍ୟା, ଅଜୀର୍ଣ୍ଣ ଭୋଜନ ବିଷମ, ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ। ଆଜ୍ଞା, ଇଏ ହେଉଛି ବିଷ ତୁଲ୍ୟ। ତେଣୁ ଅଜୀର୍ଣ୍ଣ ହେଇପାରୁନଥିବା ଖାଦ୍ୟ ଆପଣଙ୍କ ଶରୀରକୁ ଦୁର୍ବଳ କରିଦେବ କି ନାହିଁ? ତେବେ ଜିହ୍ବା ଇନ୍ଦ୍ରିୟକୁ ଆପଣ ଜିଣିବେ କେମିତି? ଆପଣ ଜିହ୍ବା ଇନ୍ଦ୍ରିୟକୁ ଜିଣିବାକୁ ପଡ଼ିଲେ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କ ଭାବରାଜ୍ୟକୁ ରୋକିକି ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣ କରିବେ। ତେଣୁ ଯୋଉ ଜିହ୍ବାଟା ଦିଟି କାମ କରୁଛି, ଖାଦ୍ୟ ଗ୍ରହଣ କରୁଛି ଆଉ ଗୋଟେ କହୁଛି ବଚନ, ଏ ଦିଟି ଜିନିଷ କରୁଛି ସିଏ। ଖାଦ୍ୟ ଗ୍ରହଣ କରୁଥିଲା ବେଳେ ଆପଣ ପାତଞ୍ଜଳି ଯୋଗ ଶାସ୍ତ୍ର ଦେଖନ୍ତୁ, କଣ କଥା କହିଲା? ଭାରି ସୁନ୍ଦର କଥାଟି କହିଲା। କଣ ଆଜ୍ଞା ପାତଞ୍ଜଳି ଯୋଗ ଶାସ୍ତ୍ର କହୁଛି ନା, ଯତ୍ ସଞ୍ଚିତ ଜନନୀ ଜଠେ ଯୁଗଶ୍ଚ ଯୁଗ ରୂପମ ସ୍ୱ ଅପି ସଞ୍ଚିତ ରତ୍ନ ଧାତାଶ୍ଚ କିଂ ଲେଖନ। ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତାମତି ଉତ୍ତମ, କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ମା ପେଟରେ ଯେତେବେଳେ ଛୁଆଟା ଥାଏ, ଯତ୍ ସଞ୍ଚିତ ଜନନୀ ଜଠେ ଯୁଗଶ୍ଚ ଯୁଗ ରୂପମ, ଗୋଟେ ଯୁଗାରୂଢ ଅବସ୍ଥାରେ ସେ ଥାଏ। ବାପା ମାଙ୍କର ଚିନ୍ତନରେ ପ୍ରଭାବ ତା ଉପରେ ପଡୁଥାଏ। ଯତ୍ ସଞ୍ଚିତ ଜନନୀ ଜଠେ ଯୁଗଶ୍ଚ ଯୁଗ ରୂପମ ସ୍ୱ ଅପି ସଞ୍ଚିତ ରତ୍ନ ଧାତାଶ୍ଚ କିଂ ଲେଖନ। କଣ ଧାତା କିଏ ଆସି କିଛି ଲେଖିଦିଏ? କେହି କିଛି ଲେଖେ ନା ଆଜ୍ଞା। ଚିନ୍ତନର ପ୍ରଭାବ କେବଳ ପଡେ। ସୁଭୁଜନେ ସୁନ୍ଦର ରୂପ। ପାତଞ୍ଜଳି ଯୋଗ ଶାସ୍ତ୍ର କହୁଛି, ଯଦି ଆମେ ହିତ ଖାଦ୍ୟ ଖାଇବା, ସୁଭୁଜନେ ସୁନ୍ଦର ରୂପ। ଆମେ ଯଦି ବଢିଆ ଖାଦ୍ୟ ଖାଇବା, ହିତ ଖାଦ୍ୟ ଖାଇବା, ଋତୁ ଖାଦ୍ୟ ଖାଇବା, ତେବେ ଆମର ହବ କଣ ନା ରୂପ ପ୍ରଥମେ ସୁନ୍ଦର ହବ ଏବଂ ତା ଦ୍ୱାରା ଆମ ମନ ଉପରେ ପ୍ରଭାବିତ ହବ। ମନ ଉପରେ ପ୍ରଭାବ ହେଲେ କଣ ହୁଏ ଆଜ୍ଞା? ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତାମତି ଉତ୍ତମ, କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ପଣ୍ଡିତ ମଣ୍ଡଳୀ, ଆମେ ଖାଦ୍ୟକୁ ଯଦି ଠିକ ଭାବେ ନ ଖାଇବା, ଆମର ମେଦ ହେଉଥିବା ଖାଦ୍ୟକୁ ନ ଖାଇବା, ଯଦି ଅନ୍ୟ ଖାଦ୍ୟଟି ଖାଇବା, ବାଘ ତ କାହିଁ ଘାସ ଖାଉନି, ବଳଦ କାହିଁ ମାଂସ ଖାଉନି। ପ୍ରକୃତି ଯଦି ସମସ୍ତେ ସେମାନେ ତାଙ୍କ କଥା ଚିନ୍ତା କରୁଛନ୍ତି, ଆମେ ମେଦ ହଉନଥିବା ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର ହାନି ହବ, ମନ ବିଷାକ୍ତ ହବ, ଯାହା ଫଳରେ ଜିହ୍ବାର ଅନ୍ୟ ଯୋଉ ପ୍ରକ୍ରିୟାଟି ଅଛି ତା ଉପରେ ଇଫେକ୍ଟ ପଡେ। ସେଇଟା ହଉଛି ବଚନ। ବଚନ ଯେତେବେଳେ ପ୍ରକାଶ କରିବା, ସେତେବେଳେ ଆମ ପାଖକୁ ଜବରଦସ୍ତି କ୍ରୋଧଟି ଆନୟନ କରିବ, ଯୋଉ କ୍ରୋଧ ବଚନ ଦ୍ୱାରା ଆମେ ଧୀରେ ଧୀରେ ନିମ୍ନଗାମୀ ହେବାକୁ ଲାଗିବା। ଆମ ଭିତରେ ବଚନର ଭାରସାମ୍ୟ ରହିବ ନାହିଁ, ଅକଥନୀୟ ଭାବ ଆମର ଆସିବ। ଭାବଚ୍ୟୁତ ହେଇକି ବଚନ ଦ୍ୱାରା କର୍କଶ ପଣିଆ ଆସିବ, ନା ମଧୁରତା ଆସିବ, ନା ବିନୟ ଭାବ ଆସିବ। ବିନୟ ମଧୁର ବଚନ କହି ତ ଶିବ ଜନମନ, ଶାସ୍ତ୍ର କହନ୍ତି। ତେଣୁ ମଧୁର ବିନୟ ବଚନ ଆସିବ ନାହିଁ। ତେଣୁ ମନକୁ ନିୟନ୍ତ୍ରଣ କଲେ ମଧୁର ବଚନ ଆସେ, ଖାଦ୍ୟକୁ ନିୟନ୍ତ୍ରଣ କଲେ ନିରୋଗ ହୁଏ ଶରୀର। ପଣ୍ଡିତ ମଣ୍ଡଳୀ, ଇଏ ଜିହ୍ବା ଇନ୍ଦ୍ରିୟକୁ ଯିଏ ଜିଣିଛି, ସେ ବିଶ୍ୱକୁ ଜିଣିଛି ବୋଲି କବି କହନ୍ତି। ଜିହ୍ୱାକୁ ଜିଣିଲେ ବିଶ୍ୱକୁ ଜିଣିବୁ, ଜିଣିବୁ ବିଶ୍ୱ ସକଳ। ଅତଏବ ଜିହ୍ୱାକୁ ଯିଏ ଜିଣେ, ଇନ୍ଦ୍ରିୟକୁ ଜିଣିପାରେ, ବିଶ୍ୱ ସକଳ ଜିଣିପାରେ। ପଣ୍ଡିତ ମଣ୍ଡଳୀ, ଆମେ ଏଇ ସବୁ ଜିନିଷକୁ ଜାଣିବା ପାଇଁ କେବଳ ଅଭ୍ୟାସ କରିବା ଉଚିତ। କାରଣ ଶାସ୍ତ୍ର କହନ୍ତି, ଅଭ୍ୟାସ ଦ୍ୱାରା ସବୁ ହେଇପାରିବ। ଅଭ୍ୟାସ୍ୟପ୍ୟ ସମର୍ଥୋସି ମତ କର୍ମ ପରମ ଭବ, ମଦର୍ଥମୁପି କର୍ମଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।